ଆଜ୍ଞା ମାନେ ଆଉ ମୁଇଁ ଅଲଗା ଅଲଗା ଭିଡ଼ିଓ ମାନେ ଦଉଥିଲି ତ ଏଥର ମଜାରେ ଗ୍ୟାପ୍ ହେଇଗଲା ବହୁତ ଦିନ ଆଉ ମୁଇଁ ତ ଭୋଜି କରବାଟା ମାନେ ଦେଖିଥିଲି ଯେମିତି ଖାଲି ଆସିଥିଲୁ ଯେ ହେଲେ ନାନି କହିଛି ଖାଲି କିନ୍ ଜାଗା ପଛେ କହିମି ବୋଲି ଆଉ ଭୋଜି କରବାଟା ମାନେ ଦେଖାଲି ଆଉ ଟିକେ ଟିକେ ଦେଖିଥିଲି ବାକି ପାର୍କର ସବୁ ନି ଦେଖିଥିଲି ହେଲେ ଅଧା ଦେଖିଥିଲି ଏତେ ଇଛନ୍ ସବୁ ଦେଖାମି କେନ୍ତା ସୁନ୍ଦର ସୁନ୍ଦର ସୁବିଧା ମାନେ ଏବେ ନୂଆ ନୂଆ କରାହେଇଛି ଆଗୁ ଟିକେ ଏତେ ନି ଥାଇ ଇଟା ମାନେ ଖାଇଥିଲା ଦୁଲି ଦୁଲା ଥିଲା ଛୁଆମାନଙ୍କର ଇଟା ସବୁ ଥିଲା ବାକି ସିଆଡ଼େ ଆଉ ଗୋଟେ ପାର୍କ ବନେଇକିରି ଆଉ ସୁବିଧା ସୁନ୍ଦର ସୁନ୍ଦର କରିଛନ୍ ଦେଖମା ସବୁ ଦେଖିଥିଲି ଯିମା ଆଉ ସେନ କେତେ ଏକ୍ସରସାଇଜ୍ର ଜିନିଷ୍ ମାନେ ଅଛି ଆମେ କେନ୍ତା କେନ୍ତା କରୁଛୁଁ ମଜା ଲାଗ୍ବା ଦେଖୁନ୍ ସବୁ ଭିଡ଼ିଓ କେ ୱାଚ୍ କରୁନ୍ ଅଧା ନି କାଟବେ ଆଉ ମୁଇଁ ମ୍ୟୁଜିକ୍ ଏଥର ଦେଇଦେସି ଆପଣମାନେ ଦେଖୁନ୍ ସବୁ ଦେଖିବେ ଆଉ ମନ୍ କେ ପାଇଲେ ଲାଇକ୍ ଗୋଟେ ଜରୁର କରିବେ।